ପାର୍ବଣ ଆସିଲେ କାଶଦଣ୍ଡି ଫୁଲ ସୌନ୍ଦର୍ଯ୍ୟରେ ଭରି ଉଠେ। ଧରା ପୃଷ୍ଠରେ ଯାହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ବାଟ ଚଲା ପଥିକଟିଏ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନଦୀବନ୍ଧ ହେଉ କି ବା ରାସ୍ତା କଡ଼, କାଶଦଣ୍ଡି ଫୁଲ ଗଛଟି ଦଣ୍ଡାମାନ ହୋଇ ଶୋଭା ପାଇଥାଏ। କାଶଦଣ୍ଡି ଫୁଲର ଧବଳ ହସରେ ସୌନ୍ଦର୍ଯ୍ୟରେ ସତେ ଯେମିତି ଭରି ଦେଇଥାଏ ତାର ଚତୁର୍ଦିଗକୁ। କବି ଓ ଲେଖକର ଲେଖନୀରେ ଝରି ପଡ଼ିଥାଏ ଅନେକ କବିତା। ଅନ୍ୟପଟେ ଯୁବପିଢ଼ି ମଧ୍ୟ ସେଲ୍ଫି ନେବା ସହିତ ବେଶ ମଜା ନେଇଥାନ୍ତି। ପାର୍ବଣ ଆସିଲେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇ ମା ଦୁର୍ଗତୀ ନାସିନୀ ମା ଦୁର୍ଗା ଦଶଭୁଜା ରୂପରେ ପୂଜା ପାଇଥାନ୍ତି। ପାର୍ବଣ ଋତୁରେ ଧଳା ଚାଦର ଘୋଡ଼ାଇ ହୋଇଛି ଏହି ଧରଣୀ ରାଣୀ। ଇଏ ହେଉଛି ପ୍ରକୃତିର ଅବଦାନ, ଯାହାକି ବର୍ତ୍ତମାନ ପାର୍ବଣ ଋତୁ ଆସିଛି। ପାର୍ବଣ ଋତୁ ଆସିଲେ ଆପଣଙ୍କର କାଶତଣ୍ଡି ଫୁଲର ଆଗମନ ହୋଇଥାଏ, କାଶତଣ୍ଡି ଫୁଲ ପ୍ରସ୍ଫୁଟିତ ହୋଇଥାଏ, ଯାହାକି ଶୋଭାମଣ୍ଡନ କରିଥାଏ। ଏବଂ ତତ୍ସହିତ କାଶତଣ୍ଡି ଫୁଲ ସହିତ ଆପଣଙ୍କର ଯେଉଁ କଇଁ ଫୁଲ, ତ ଅନ୍ୟାନ୍ୟ ଅନେକ ଫୁଲ ଅଛନ୍ତି ଯେଉଁମାନେ ଏହି ସମୟରେ ଫୁଟିଥାନ୍ତି, ଋତୁ ଅନୁସାରେ ଫୁଟିଥାନ୍ତି, ଯାହାକି ଯେଉଁ ପାର୍ବଣ ଋତୁରେ ମା ଦୁର୍ଗତିନାଥରେ ମା ଦୁର୍ଗାଙ୍କର ଯେତେବେଳେ ଆଗମନ ହୋଇଥାଏ ଏସବୁ ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ପ୍ରକୃତିକ ଶୋଭାମଣ୍ଡନ କରିଥାନ୍ତି। ଏହା ହେଉଛି ପ୍ରକୃତିର ଅନବଦ୍ୟ ଅବଦାନ। ସିମୁଳିଆ ଖଇରା ଅଞ୍ଚଳରେ ନଦୀ ପଠା ଧାନ କ୍ଷେତ ରାସ୍ତା କଡ଼ ହୁଡ଼ା ପାହାଡ଼ ତଳେ ସୌନ୍ଦର୍ଯ୍ୟରେ ଭରି ଉଠିଛି ଏ ଧରା ପୃଷ୍ଠ। ଧଳା ଫର୍ଫର ହସରେ ଯେମିତି ଆଦଳିତ ହେଉଛି ଏବଂ ଚାହିଁ ବସିଛି ମାଙ୍କ ଆଗମନକୁ। ତିନି କାଶତଣ୍ଡି ଫୁଲ ସାଧାରଣତଃ ଭାଦ୍ରବ ମାସରେ ଫୁଟି ଆଶ୍ୱିନୀ ମାସ ଦଶହରା ପର୍ଯ୍ୟନ୍ତ ସତେଜ ହୋଇ ରହିଥାଏ। ସତେ ଯେମିତି ଦଶହରା ମାଙ୍କ ଆଗମନ ପାଇଁ ସଜେଇ ହୋଇଥାଏ। କାଶତଣ୍ଡି ଫୁଲ ସମସ୍ତଙ୍କ ମନ ପ୍ରସନ୍ନ କରୁଥିବା ବେଳେ ମାଙ୍କ ଆସିବା ବାଟକୁ ଅପେକ୍ଷା କରି ବସି ରହିଥାଏ ଏବଂ କାଶତଣ୍ଡି ଫୁଲ ସଜାଇ ଦିଏ ଧରା ପୃଷ୍ଠକୁ, ସୂଚାଇ ଦିଏ ଆସିବାର ଶୁଭ ଆଗମନକୁ। ସତେ ଯେମିତି ଲାଗେ ପାର୍ବଣର ଆଗମନରେ ସୌନ୍ଦର୍ଯ୍ୟରେ ଫୁଲି ଉଠୁଛି କାଶତଣ୍ଡି ଫୁଲ। ପାର୍ବଣର ଆଗମନରେ ଧରା ପୃଷ୍ଠକୁ ଅବତୀର୍ଣ୍ଣ କରିଥାନ୍ତି ମା ଦୁର୍ଗତୀ ନାଆସିନୀ ମା ସିଂହ ବାହିନୀ ମା ଦୁର୍ଗା। ଚଳଚଞ୍ଚଳ ହୋଇ ଉଠିଥାଏ ଗାଁଠୁ ସହର। ମାଙ୍କ ଆଗମନରେ ନଈତଡ଼ ହେଉ ବା ରାସ୍ତା ପାଖ ସବୁଠି କାଶତଣ୍ଡି ଫୁଲ ସୌନ୍ଦର୍ଯ୍ୟରେ ଭରି ଯାଇଥାଏ। ମାଙ୍କୁ ସ୍ୱାଗତ କରୁଥିବା ବେଳେ ଆଉ କେଇଟା ଦିନ ପରେ ମା ପୂଜା ମଣ୍ଡପରେ ପୂଜା ପାଇବେ ଆମ ସମସ୍ତଙ୍କର ଅପେକ୍ଷା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।